ହ୍ୟାଲୋ ପିଲାମାନେ, ତ ମୁଁ ଆଜି ନେଇକି ପଳେଇ ଆସିଛି ଆଉ କିଛି ଜିକେ ପୁରାଣ ପ୍ରଶ୍ନ ଏବଂ ତାର ଉତ୍ତର। ତ ଗୋଟେ ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବ, ଜମା ବି ସ୍କିପ୍ କରିବନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଗୀତାର ଲେଖକ କିଏ? ଉତ୍ତର, ବ୍ୟାସଦେବ। ପରବର୍ତ୍ତୀ ପ୍ରଶ୍ନ, ଗୀତାରେ ମୋଟ କେତୋଟି ଅଧ୍ୟାୟ ଅଛି? ଗୀତାରେ ମୋଟ 18ଟି ଅଧ୍ୟାୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୀତାରେ ମୋଟ କେତୋଟି ଶ୍ଲୋକ ଅଛି? ଗୀତାରେ ମୋଟ 67 ଶ୍ଲୋକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୀତାକୁ କେତୋଟି କାଣ୍ଡରେ ବିଭକ୍ତ କରାଯାଇଛି? ଉତ୍ତର, ଗୀତାକୁ ତିନିଟି କାଣ୍ଡରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା କର୍ମକାଣ୍ଡ ତଥା ଉପାସନା କାଣ୍ଡ ତଥା ଜ୍ଞାନକାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଗୀତାକୁ ବ୍ରହ୍ମବିଦ୍ୟା କାହିଁକି କୁହାଯାଏ? ଉତ୍ତର, ଗୀତାରେ ବ୍ରହ୍ମଜ୍ଞାନ କଥା ବର୍ଣ୍ଣନା ଥିବାରୁ। ପରବର୍ତ୍ତୀ ପ୍ରଶ୍ନ, ଭରତ କାହାକୁ ବିବାହ କରିଥିଲେ? ଉତ୍ତର, ଭରତ ମାଣ୍ଡବୀଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ କାହାକୁ ବିବାହ କରିଥିଲେ? ଉତ୍ତର, ଶ୍ରୀରାମ ସୀତାଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶତ୍ରୁଘ୍ନ କାହାକୁ ବିବାହ କରିଥିଲେ? ଉତ୍ତର, ଶତ୍ରୁଘ୍ନ ଶୁଭକୀର୍ତ୍ତିଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ପରଶୁରାମଙ୍କ ପିତାଙ୍କ ନାମ ଜମଦଗ୍ନି। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ପରଶୁରାମଙ୍କ ମାତାଙ୍କ ନାମ ରେଣୁକା। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ କେଉଁ ପର୍ବତରେ ତପସ୍ୟା କରୁଥିଲେ? ଉତ୍ତର, ପରଶୁରାମ ମହେନ୍ଦ୍ର ପର୍ବତରେ ତପସ୍ୟା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ରବ ଋଷିଙ୍କ ପୁତ୍ର କିଏ? ଉତ୍ତର, ବିଶ୍ରବ ଋଷିଙ୍କ ପୁତ୍ର ରାବଣ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନକୁ ଗୀତା ଜୟନ୍ତୀ କୁହାଯାଏ? ଉତ୍ତର, ଡିସେମ୍ବର 1କୁ ଗୀତା ଜୟନ୍ତୀ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ବାପାଙ୍କ ନାମ କ'ଣ? ଉତ୍ତର, ରାମଙ୍କ ବାପାଙ୍କ ନାମ ଦଶରଥ। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ରାମଙ୍କ ମାତାଙ୍କ ନାମ କୌଶଲ୍ୟା। Thanks for watching.